ବ୍ଲକର ବିଡ଼ିଓ ମହୋଦୟ ଆସିଛନ୍ତି। ବ୍ଲକର ଅଧ୍ୟକ୍ଷ ଯିଏ ମୁଖ୍ୟ ଅଧ୍ୟକ୍ଷ ଚେୟାରମ୍ୟାନ୍ ମଧ୍ୟ ନିଜେ ଆସି ଗାଁରେ ଦେଖିଛନ୍ତି ଏବଂ ସବୁ ସମୀକ୍ଷା କରିଛନ୍ତି। ତଥାପି ଗାଁର କୌଣସି ସମାଧାନ ହୋଇନାହିଁ। ଆପଣମାନେ ଦେଖୁଛନ୍ତି ଏଇ ଦୁଇଟି ସାହିରେ ଲୋକମାନଙ୍କର ଗାଁ ଲୋକମାନଙ୍କର ଯିବା ଆସିବା ସମସ୍ୟା ରହୁଛି। ସେଥିପାଇଁ ଦୁଇଟି ସାହିରେ ସିସି ରୋଡ଼ କରିବା ପାଇଁ ମଧ୍ୟ ଦରଖାସ୍ତ ଦିଆଯାଇଛି, କୁହା ହେଇଛି। ଆଉ ଚେୟାରମ୍ୟାନ୍ ନିଜେ ଅଳ୍ପ ଦିନ ଭିତରେ ସିସି ରୋଡ଼ କରିଦେବେ ବୋଲି କହିକି ବୋଲେ ପ୍ରତିଶ୍ରୁତି ଦେଇକି ଗଲେ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ହେଇନାହିଁ। ଆଉ ଯାହାଫଳରେ ଦେଖୁଛନ୍ତି ଆପଣମାନେ ସାହିରେ ପାଣି ବାହାରିକି ଯାଉଛି, ଘରେ ଘରେ ପାଣି ବାହାରିଛି। ଯଦି ଏଇ ଜାଗାରେ ଯଦି ସିସି ରୋଡ଼ଟେ ହେଇଥାନ୍ତା ନିହାତି ଲୋକମାନଙ୍କର ଯିବା ଆସିବା ଅନ୍ତତଃ ସୁବିଧା ହେଇଥାନ୍ତା। ଆଉ